ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମୁଁ ସାମାନ୍ୟ ସେବକ। ଗାନ୍ଧୀ ନୁହଁ କି ଗୋପବନ୍ଧୁ ନୁହେଁ, ନା ମୋ ଜ୍ଞାନର ସିନ୍ଧୁ। ଗାନ୍ଧୀ ନୁହଁ କି ଗୋପବନ୍ଧୁ ନୁହେଁ, ନା ମୋ ଜ୍ଞାନର ସିନ୍ଧୁ। ଧନୀ ନୁହଁ କି ଦାନବୀର ନୁହଁ, ମୁଁ ସାମାନ୍ୟ ବିନ୍ଦୁ। ମୁଁ ଓଡ଼ିଶା ମାଟିର ଯୁବକ, ମୁଁ ସାମାନ୍ୟ ସେବକ। ଆପଣମାନଙ୍କୁ ମୁଁ ଆଜି କହି ରଖିବାକୁ ଚାହିଁବି ଯେ ମୁଁ ଆଜି ଆସିଛି ଉଲିବେଳା ଗାଁକୁ। ଉଲିବେଳା ଗାଁରେ ଗୋଟେ ଭାଇକୁ ପାଇଲି, ତାର ନାମ ହେଉଛି କାଇରା ସୟ। ସେ ବର୍ତ୍ତମାନ ସୁକିନ୍ଦା କଲେଜରେ ପଢ଼ୁଛନ୍ତି, +2 ସେକେଣ୍ଡ ଇୟର। ଭାବୁଛି ବହୁତ ଖୁସି ଲାଗୁଛି, କାହିଁକି ନା ତାଙ୍କର ବାପା ନାହାନ୍ତି, ତଥାପି ସେ ଆଗକୁ ବଢ଼ିବା ପାଇଁ ପାଠପଢ଼ାକୁ ସେ ଜାରି ରଖିଛନ୍ତି, ପ୍ରୟାସ ଚଲେଇଛନ୍ତି। ବହୁତ ଖୁସି ଲାଗୁଛି। ମୁଁ ଆଶା କରୁଛି ଆଜି ତାଙ୍କ ପାଠପଢ଼ାରେ ଗୁଣ୍ଡୁଚି ମୂଷା ପରି ଛୋଟିଆ ସହଯୋଗଟେ ଦେଇ ତାଙ୍କ ଚଲାପଥ କିମ୍ବା ତାଙ୍କ ଶିକ୍ଷାରେ ଗୋଟେ ସହଯୋଗ ଦେବା ପାଇଁ ଆଶା କରୁଛି। ସେଇ ସହଯୋଗ ବି ବହୁତ ବଡ଼ ରକମର ସହଯୋଗ ନୁହଁ ଆଜ୍ଞା, ତା କେବଳ 46 ଟଙ୍କାର ସହଯୋଗ, ଓନ୍ଲି 46 ରୁପିଜ୍। ଭାବୁଛି ତାଙ୍କ ପାଠପଢ଼ାରେ ନିହାତି ଭାବରେ କିଛି ନା କିଛି କାମରେ ଆସିବ। ଦର୍ଶକ ବନ୍ଧୁ, ମୁଁ କହି ରଖିବାକୁ ଚାହିଁବି ଯେ ମୁଁ ଖାଲି ତାଙ୍କୁ ଦଉଛି ଏଇ ଖାତା କଲମ, ତା ଉଦ୍ଦେଶ୍ୟ ନୁହେଁ ଯେ ମୁଁ ମୋର ପବ୍ଲିସିଟି ପାଇଁ। ମୁଁ ଏହା କହିବାକୁ ଚାହିଁବି ଯେ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ବି ଆପଣମାନଙ୍କ ଘର ପାଖରେ ଥିବା ଅନାଥ ଛୁଆମାନଙ୍କୁ କିମ୍ବା ଯେଉଁମାନେ ପାଠ ପଢ଼ିବା ପାଇଁ ବହୁତ ଚାହୁଁଛନ୍ତି ବା ତାଙ୍କ ଇଚ୍ଛା ଶକ୍ତି ପ୍ରବଳ ପାଠ ପଢ଼ିବା ପାଇଁ ଖାତା କଲମ କିଣି ପାରୁନାହାନ୍ତି, ତାଙ୍କୁ ସହଯୋଗର ହାତ ବଢ଼ାନ୍ତୁ ଆଉ ତାଙ୍କର ଶିକ୍ଷାରେ ସାଥୀ ହୋଇ ଆପଣ ବି ଚାଲନ୍ତୁ। ସେଇଥିପାଇଁ ତ ଆମେ ନାଁ ଦେଇଛୁ ସାନ୍ଭି ସାଥୀ। ଆପଣମାନେ ବି ସେଇଭଳି ଆଉ କାହାର ସାଥୀ ହେଇକି ରୁହନ୍ତୁ, ବହୁତ ଖୁସି ଲାଗିବ। ଆଉ ମୁଁ ଭାଇଙ୍କୁ ପ୍ରଥମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଧନ୍ୟବାଦ। ଆଉ ସମସ୍ତେ ଆପଣ ଭାଇଙ୍କୁ ୟୁଟ୍ୟୁବ୍ କି ଇନଷ୍ଟାଗ୍ରାମରେ ତାକୁ ଅଧିକରୁ ଅଧିକ ସପୋର୍ଟ କରନ୍ତୁ, ତାକି ସେ ଆଗକୁ ଏମିତି ଆମ ଭଳିଆ ଯେମିତି ପିଲା ଷ୍ଟୁଡ଼େଣ୍ଟ ମାନେ ଯେଉଁଠି ପାଠ ପଢ଼ୁଛନ୍ତି, ତାଙ୍କର ବାପା ମା' ନାହାନ୍ତି, ସେମାନଙ୍କୁ ବେଶୀ ନାହିଁ, କମ୍ ସେ କମ୍ ଖାତାଟିଏ କି କଲମଟିଏ ସବୁଥିରେ ଯେମିତି ହେଲେ ବି ଟିକେ ଟିକେ ହେଲେ ସାହାଯ୍ୟ କରୁକା। ଆଉ କ'ଣ ଆଉ କହିବି, thank you. ସମସ୍ତେ ଆଗକୁ ଏମିତି ତାକୁ ସପୋର୍ଟ କରିଦିଅନ୍ତୁ ଭାଇଙ୍କୁ। ଆଉ ଭାଇ, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ କି? ମୁଁ ସାମାନ୍ୟ ସେବକ। ମୁଁ ସାମାନ୍ୟ ସେବକ। Thank you so much. ସମସ୍ତେ ତାକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର। ନମସ୍କାର। ଏମିତି ସେବା କରୁଥିବୁ ମୁଁ ସାମାନ୍ୟ ସେବକ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଦେଖୁଥାନ୍ତୁ, ହସୁଥାନ୍ତୁ ଆଉ ନିଶ୍ଚିତ ଭାବରେ ଭିଡ଼ିଓକୁ ସେୟାର କରନ୍ତୁ ଆପଣମାନଙ୍କ ସାଥୀ କିମ୍ବା ଆପଣମାନଙ୍କ ଆଖପାଖରେ ଥିବା ଲୋକଙ୍କୁ ସହଯୋଗ କରୁଥାନ୍ତୁ। ଧନ୍ୟବାଦ।